ଭକ୍ତ ଯେବେ ବଡ଼ଦାଣ୍ଡରେ ପାଦ ରଖେ, ମନରେ ଅବଢ଼ା ଖାଇବାର ଲୋଭ ନିଶ୍ଚିତ ଭାବରେ ଜାଗ୍ରତ ହୁଏ। କିନ୍ତୁ କ'ଣ ଆପଣମାନେ କେବେ ଭାବିଛନ୍ତି କି ଅବଢ଼ା ରଖାଯାଉଥିବା ବାଇହାଣ୍ଡିଟି କେଉଁଠୁ ଆସେ, କିଏ ତିଆରି କରେ ଏହି ହାଣ୍ଡି ସବୁ, ଆଉ କେଉଁଠି ତିଆରି ହୁଏ ଏହି ହାଣ୍ଡି? ତେବେ ଚାଲନ୍ତୁ ଜାଣିବା ଏହାର ରହସ୍ୟ ଆଜିର ଏହି ଭିଡ଼ିଓରେ। ନମସ୍କାର ଦର୍ଶକ ବନ୍ଧୁ, ଆପଣମାନେ ଜାଣିଥିବେ କାଳିଆ ପାଇଁ ପ୍ରତିଦିନ 60 ପଉଟି ଭୋଗ ରନ୍ଧା ହୁଏ। କିନ୍ତୁ ଏହି 60 ପଉଟି ଭୋଗ ରାନ୍ଧିବା ପାଇଁ ଏତେ ହାଣ୍ଡି କେଉଁଠୁ ଆସେ? ପୁରୀ ଜିଲ୍ଲାର ଏହି 7ଟି ଗ୍ରାମରେ ଅଛି ପ୍ରଭୁ ଜଗନ୍ନାଥଙ୍କ ପାଇଁ ଅଭଡ଼ା ପ୍ରସ୍ତୁତ ହେଉଥିବା ବାଇହାଣ୍ଡିର କୁମ୍ଭାରଶାଳ। ଜଗନ୍ନାଥଙ୍କ ପାଇଁ ପ୍ରତିବର୍ଷ 19,90,000ରୁ ଅଧିକ ବାଇହାଣ୍ଡି ଆଉ କୋଢ଼ୁଆ ନିର୍ମାଣ ହୋଇଥାଏ। ବାଇହାଣ୍ଡି ଆଉ କୋଢ଼ୁଆ ପାଇଁ ପୁରୀ ଜିଲ୍ଲାର 7ଟି ବ୍ଲକର 16ଟି ଗାଁରେ ପାଖାପାଖି 2000ରୁ ଅଧିକ ଲୋକ ତିଆରି କରୁଛନ୍ତି ବାଇହାଣ୍ଡି ଆଉ କୋଢ଼ୁଆ। 7ଟି ବ୍ଲକ ହେଲା ପୁରୀ ସହରର କୁମ୍ଭାରପଡ଼ା, ଟିକରପଡ଼ା, ନୂଆସାହି, ବ୍ରହ୍ମଗିରିର ଗଡ଼ରୋଡ଼ଙ୍ଗ, ହାରପଡ଼ା, ବେଣ୍ଟପୁର, ପୁରୀ ସଦରର ଚାରିଶ୍ରୀ, ଆଲିକିଆ, ସୁନ୍ଦର ଆଉ ମାର୍କଣ୍ଡପୁର, ଗୋପର, ଭୁଆଁ, ବାଲିକନ୍ଦଳ, ସତ୍ୟବାଦୀର ଦୁଗଲ, ମହାକାଳପଡ଼ା, କୃଷ୍ଣପ୍ରସାଦର ଗୋରପୁର, କଣାସର ସିରେଇ। ସେମାନେ ବଂଶାନୁକ୍ରମ ଭାବରେ କାମ କରିଆସୁଛନ୍ତି। ତେବେ ଏହି କୁମ୍ଭାର ପରିବାର ମଧ୍ୟରୁ ଜଣେ ଥିଲେ ପ୍ରଭୁ ଜଗନ୍ନାଥଙ୍କର ଅନନ୍ୟ ଭକ୍ତ, ଯାହାଙ୍କର ନାମ ହେଲା ନୀଳି କୁମ୍ଭାରୁଣୀ। ସେ ମଧ୍ୟ ପ୍ରଭୁ ଜଗନ୍ନାଥଙ୍କ ପାଇଁ ଅଭଡ଼ା କୁଡ଼ିଆ ବନାନ୍ତି, ସେହିଥିରେ ହିଁ ତାଙ୍କର ଜୀବନ ଅତିବାହିତ ହୁଏ। କିନ୍ତୁ ପୁରୀର ଏତେ ପାଖରେ ଥାଇ ମଧ୍ୟ ସେ କେବେ ମଧ୍ୟ ପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ ପାଇଁ ଯାଇନାହାନ୍ତି। କିନ୍ତୁ ସେ ପ୍ରଭୁ ଜଗନ୍ନାଥଙ୍କୁ ତାଙ୍କର ଅଭଡ଼ା କୁଡ଼ୁଆ ମଧ୍ୟରେ ଦେଖନ୍ତି। ଥରେ ପ୍ରଭୁ ଜଗନ୍ନାଥ ତାଙ୍କର ପରୀକ୍ଷା ନେବା ପାଇଁ ଚାହିଁଲେ। ସେ ଭାବିଲେ, ସେ ଯଦି ମୋତେ ଏତେ ଭକ୍ତି କରୁଛି ତେବେ ମୋତେ ଦେଖିବାକୁ କ'ଣ ପାଇଁ ଆସୁନି? ତେଣୁ ସେ ଜଣେ ବୃଦ୍ଧ ବ୍ରାହ୍ମଣୀ ରୂପରେ ତାଙ୍କ ପାଖକୁ ଗଲେ ଆଉ କହିଲେ, ମା, ମୋତେ ଟିକେ ପୁରୀ ଜଗନ୍ନାଥଙ୍କ ଦର୍ଶନ କରାଇ ଆଣନ୍ତୁନି? ନୀଳି କୁମ୍ଭାରୁଣୀ କହିଲେ, ମନ୍ଦିରରେ ତ ମୁଁ ପ୍ରଭୁ ଜଗନ୍ନାଥଙ୍କୁ ଦେଖି ନାହିଁ। ମୋର ଜଗନ୍ନାଥ ଏଇ ମାଟି ହାଣ୍ଡି କୁଡ଼ୁଆରେ ଅଛନ୍ତି। ମୁଁ ତ ଶ୍ରୀମନ୍ଦିର ଜଗନ୍ନାଥଙ୍କୁ ଜାଣିନାହିଁ, ଦେଖିନାହିଁ, ତତେ କ'ଣ ଦେଖେଇବି? ଏତିକି କହି ସେ ନିଜ କାର୍ଯ୍ୟରେ ବ୍ୟସ୍ତ ରହିଲେ। ସେହିଦିନ ରାତିରେ ପ୍ରଭୁ ଜଗନ୍ନାଥ ରାଜାଙ୍କୁ ସ୍ୱପ୍ନ ଦେଇ କହିଲେ, ନୀଳି କୁମ୍ଭାରୁଣୀ ସିନା ମୋତେ ଦେଖିବାକୁ ଜଗନ୍ନାଥ ମନ୍ଦିର ଆସିପାରୁନାହିଁ, କିନ୍ତୁ ମୁଁ ତାକୁ ଦେଖା କରିବାକୁ ତା ପାଖକୁ ଯିବି। ଶ୍ରୀଗୁଣ୍ଡିଚା ମନ୍ଦିରର ପଶ୍ଚିମ ପାଖରେ ଥିବା 18 ନଳାର ପୂର୍ବ ଦିଗରେ ଯେଉଁ ଘରଟି ଆଜି ରାତିରେ ପୋଡ଼ିବ, ସେହି ଜାଗାରେ ଆପଣ ତାଙ୍କୁ ଥଇଥାନ କରିବେ, ତାଙ୍କର ରହିବାର ବ୍ୟବସ୍ଥା କରିବେ, ଯେପରି ରଥଯାତ୍ରା ସମୟରେ ସେ ଆସି ମୋତେ ଦର୍ଶନ କରିପାରିବେ। ସେହିପରି ପ୍ରଭୁ ଜଗନ୍ନାଥ କୁମ୍ଭାରୁଣୀଙ୍କୁ ମଧ୍ୟ ସ୍ୱପ୍ନାଦେଶ କଲେ ଆଉ ତାଙ୍କୁ କହିଲେ, ତୁମେ ମୋତେ ଠିକ୍ ଭାବରେ ଚିହ୍ନିଛ, ତୁମେ ଜାଣିଛ ମୁଁ ଦାରୁରେ ନୁହେଁ, ମୁଁ ମନ୍ଦିରରେ ନୁହେଁ, ମୁଁ ତ ସର୍ବତ୍ର ବିଦ୍ୟମାନ। ତୁମେ ନିଜର ମାଟିର କୋଢ଼ୁଆରେ ମଧ୍ୟ ମୋତେ ଦେଖିଛ। ଏବେଠାରୁ ରଥଯାତ୍ରା ସମୟରେ ମୁଁ ତୁମ ଘର ଦେଇ ଯିବି, ତୁମେ ମୋତେ ପ୍ରତିଥର ରଥଯାତ୍ରାରେ ଆସି ଦର୍ଶନ କରିବ। ଏହାପରେ ସେହି ଜାଗା କୁମ୍ଭାରପଡ଼ା ନାମରେ ନାମିତ ହେଲା, ଯାହା ପୁରୀର ଡାକ୍ତରଖାନା ପାଖରେ ଅଛି। ଆଜି ମଧ୍ୟ ରଥଯାତ୍ରା ସମୟରେ ଡାକ୍ତରଖାନା ଛକ ପାଖରେ କୁମ୍ଭାରପଡ଼ାଠାରେ ରଥ ଅଟକିଯାଏ ଆଉ ସେଠାରେ ପ୍ରଭୁ ଜଗନ୍ନାଥଙ୍କର ଅନ୍ନଛତ୍ର ଲାଗେ, ଜଗନ୍ନାଥଙ୍କୁ ପଙ୍କ୍ତି ଭୋଗ ଲଗାଯାଏ। ଦେଖିଲେ ତ ଆମ ପ୍ରଭୁ ଜଗନ୍ନାଥଙ୍କ ହୃଦୟ କେତେ ବଡ଼। ଯେଉଁଠି ଭକ୍ତ ତାଙ୍କ ପାଖକୁ ଆସିପାରୁନାହିଁ, ସେଠାରେ ପ୍ରଭୁ ସ୍ୱୟଂ ନିଜ ଭକ୍ତ ପାଖରେ ପହଞ୍ଚି ଯାଉଛନ୍ତି। ତେବେ ମାଦଳ ପାଞ୍ଜିକାରେ ଲେଖା ହେଇଥିବା ଏଇ କଥାଟି ଆପଣମାନଙ୍କୁ କିପରି ଲାଗିଲା, ତଳେ ମୋତେ କମେଣ୍ଟ କରି ନିଶ୍ଚିତ ଭାବରେ ଜଣାନ୍ତୁ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଯାହାଦ୍ୱାରା ଆଗକୁ ରଥଯାତ୍ରା ପାଇଁ ଆସୁଥିବା ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ପାଇପାରିବେ। ଜୟ ଜଗନ୍ନାଥ।